ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ଲାଷ୍ଟିକ୍ ବୋତଲ ମାଧ୍ୟମରେ ବା ପ୍ଲାଷ୍ଟିକ୍ ବୋତଲକୁ ଦେହସାରା ବାନ୍ଧି ଜଣେ ବାଳକ ସମୁଦ୍ର ପଥରେ ପହଁରି ପହଁରି ଆସି ପହଞ୍ଚିଛନ୍ତି କୂଳରେ। ଦେଖୁଥିବେ ଆପଣ ଏଇ ବାଳକ ଜଣକୁ, ଏକ ଗାଢ଼ ରଙ୍ଗର ଟି ସାର୍ଟ ପରିହିତ ବାଳକ ଜଣକର ଶରୀର ଚାରିପଟେ ପ୍ଲାଷ୍ଟିକ୍ ବୋତଲ ବନ୍ଧା ଯାଇଥିଲା ବେଳେ ସେ କାନ୍ଦୁଛନ୍ତି। ପହଁରି ପହଁରି ସେ ଆସିକି ପହଞ୍ଚିଛନ୍ତି ଉପକୂଳ ବା କୂଳରେ, ଯାହା ମାନେ ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ମାନେ ଜଣେ ବିସ୍ମୟ ବାଳକ ଯେତେବେଳେ ନିଜ ଦେହସାରା ପ୍ଲାଷ୍ଟିକ୍ ବୋତଲ ବାନ୍ଧି ତା ସାରେ ସମୁଦ୍ରରେ ପହଁରି ପହଁରି ସ୍ପେନ୍ ସୀମାନ୍ତରେ ପହଞ୍ଚିବା ପରେ ମର୍କ୍ୟୁର ଜଣେ ବାଳକର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି। କାରଣ ୟୁରୋପରେ ପ୍ରବେଶ କରିବା ଲକ୍ଷ୍ୟରେ ବାଳକ ଜଣକ ନିଜ ଶରୀରରେ ବା ନିଜ ଜୀବନକୁ ବାଜି ଛଡ଼ ଲଗାଇ ସମୁଦ୍ରରେ ଦୀର୍ଘ ପଥରେ ପ୍ଲାଷ୍ଟିକ୍ ବୋତଲକୁ ଧରି ପହଁରିଥିବା କହିଛନ୍ତି। ସମୁଦ୍ର କୂଳରେ ସୈନ୍ୟମାନେ ତାଙ୍କୁ ଧରିବା ସମୟରେ ବାଳକ ଜଣକ କାନ୍ଦି କାନ୍ଦି କହିଥିଲେ ଯେ ମରିଯିବି ପଛେ ଆଉ ମର୍କ୍ୟୁ ଫେରିବି ନାହିଁ। ତାଙ୍କର ଏହି କଥା ସମସ୍ତଙ୍କ ହୃଦୟକୁ ଚହଲାଇ ଦେଇଥିଲା ଭଳି ହୋଇଛି। କିନ୍ତୁ ବାଳକ ଜଣକ ନିବେଦନ କରିଥିଲେ ଯେ କାନ୍ଦି କାନ୍ଦି ତାଙ୍କୁ ଆଉ ନିଜ ଦେଶକୁ ଫେରାଇ ନ ଦେବାକୁ ଆକୁଳ ନିବେଦନ କରିଥିଲେ। ରାଚିର ମହମ୍ମଦ ନାମକ ଜଣେ ସୈନ୍ୟ କହିଛନ୍ତି ଯେ ଏଭଳି କମ୍ ବୟସର ଜଣେ ବାଳକ ମୁହଁରୁ ଏଭଳି କଥା କେବେ ଶୁଭିନଥିଲା। ସମ୍ପୃକ୍ତ ବାଳକକୁ ଏ ନେଇ ଦୁଇ ଦେଶ ମଧ୍ୟବର୍ତ୍ତୀ ଏକ ନିରାପତ୍ତା ସ୍ଥଳରେ ରଖାଯାଇଛି। ସେଠାରେ ପୂର୍ବରୁ ପ୍ରାୟ 8000 ଦେଶ ଟନକାରୀ ଅଛନ୍ତି, ଯେଉଁମାନେ ୟୁରୋପକୁ ପ୍ରବେଶ କରି ଏକ ନୂଆ ଜୀବନ ଆରମ୍ଭ କରିବା ଅପେକ୍ଷାରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ସମସ୍ତେ ମର୍କ୍ୟୁରୁ ପହଁରି ପହଁରି ଆସି ସମୟରେ ସୈନ୍ୟଙ୍କ ହାତରେ ଧରା ପଡ଼ିଛନ୍ତି। ତେବେ ଏହା ୟୁରୋପ ପାଇଁ ଏକ ସଙ୍କଟଜନକ ସ୍ଥିତି ସୃଷ୍ଟି କରିବାକୁ ଯାଉଛି ବୋଲି ସ୍ପେନ୍ କହିଛି। ନିଶ୍ଚିତ ଭାବରେ ଗୋଟେ ବାଳକ କାହିଁକି ରହିବା ପାଇଁ ଚାହୁଁନି ନିଜ ଦେଶରେ, ନିଜ ସେ ଦେଶ ଛାଡ଼ି ପଳାଇ ଆସିଛି ଆଉ କାନ୍ଦି କାନ୍ଦି କହୁଛି ଯେ ମୋତେ ଟୋଟାଲି ମୋ ଦେଶକୁ ନିଅ ନାହିଁ, ମୁଁ ମୋ ଦେଶକୁ ଯିବା ପାଇଁ ଚାହୁଁନାହିଁ। କାନ୍ଦି କାନ୍ଦି ତାର ଏମିତି ଭିଡ଼ିଓ ଭାଇରାଲ ହେବାକୁ ବର୍ତ୍ତମାନ ଲାଗିଛି। ଆପଣ ଦେଖିପାରୁଥିବେ ଏଇଠି ଫଟୋଟି ରହିଛି ତାର, ମାନେ ଏଇ ସମୁଦ୍ରର ଯେଉଁ ଏତେ ବଡ଼ ସମୁଦ୍ର ଦେଇ ଅଲଗା ଦେଶରୁ ନିଜ ଦେଶରୁ ଆଉ ଗୋଟେ ଦେଶକୁ ପହଁରି ପହଁରି ସେ ପଳାଇ ଆସିଛନ୍ତି ଆଉ କାନ୍ଦି କାନ୍ଦି ସୈନ୍ୟମାନଙ୍କୁ କହିଛନ୍ତି ମୁଁ ମରିଯିବି ପଛେ ମୋ ଦେଶକୁ ମୋତେ ଆଉ ପଠାଅ ନାହିଁ। ନିଶ୍ଚିତ ଭାବରେ ଏଇଟା ସଙ୍କଟପୂର୍ଣ୍ଣ ୟୁରୋପ ପାଇଁ ରହିଛି, କାରଣ ନିଜ ଦେଶ ଲୋକ ନିଜ ଦେଶରେ ରହିବାକୁ ଚାହୁଁନାହାନ୍ତି। ଆ ଉପରେ ଆପଣଙ୍କର କ'ଣ କହିବାର ଅଛି, କାହିଁକି ରହିବାକୁ ଚାହୁଁନି ଏ ପିଲା ଜଣକ? କାରଣ ଇଏ ଏକା ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଆହୁରି ବହୁତ ଲୋକ ପଳାଇ ଆସିଛନ୍ତି, ତ କାହିଁକି ରହିବା ପାଇଁ ଚାହୁଁନାହାନ୍ତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।